ହାଏ ଫ୍ରେଣ୍ଡସ୍, ମୁଁ ବବଲୁ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମଲ୍ଟି ନଲେଜ୍। ଏଥିସହିତ ମୁଁ ମୋର ଏଇ ଭିଡ଼ିଓଟିକୁ ଆରମ୍ଭ କରିବାକୁ ଯାଉଛି। ହଁ, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି କି ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏହା ସହିତ ସାଇଡ଼୍ରେ ଥିବା ଘଣ୍ଟା ଚିହ୍ନ ଉପରେ କ୍ଲିକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଯେବେ ବି ଗୋଟିଏ ଏହିପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଏହାକୁ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଓଡ଼ିଶା ଭାରତର ପୂର୍ବ ତଟରେ ଥିବା ଏକ ରାଜ୍ୟ ଅଟେ। ସ୍ୱାଧୀନତା ପରଠାରୁ ଏହାର ଗ୍ରାମୀଣ ଇଲାକାରେ ଜବରଦସ୍ତ ବିକାଶ ହୋଇ ଆସିଅଛି। ଏଠାରେ ବହୁଳ ଭାବରେ ସୁନ୍ଦର ଏବଂ ରହସ୍ୟମୟ ମନ୍ଦିର ଥିବାରୁ ଏହାକୁ ମନ୍ଦିର ଭୂମି ରୂପରେ ମଧ୍ୟ ଜଣାଯାଇଥାଏ। ଆମ ରାଜ୍ୟ ଆମର ସଂସ୍କୃତି ଏବଂ କଳା ପାଇଁ ପ୍ରସିଦ୍ଧି ଲାଭ କରିଛି। ଆମ ରାଜ୍ୟ ଆମର ସଂସ୍କୃତି ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଓଡ଼ିଶାର ସ୍ଥାପନ 1 ଏପ୍ରିଲ 1936 ମସିହାରେ ହୋଇଥିଲା। ଏହାର ରାଜଧାନୀ ଭୁବନେଶ୍ୱର ଅଟେ ଏବଂ ଏହାର ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ ଅଛି। ଏହି ରାଜ୍ୟରେ ମୋଟ 30ଟି ଜିଲ୍ଲା ଅଛି। ଏହାର ସ୍ଥାନୀୟ ଭାଷା ହେଉଛି ଓଡ଼ିଶା। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ଏହି ରାଜ୍ୟର ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ପ୍ରମୁଖ ସହର ଅଟେ ଏବଂ ଏହି ରାଜ୍ୟର ରାଷ୍ଟ୍ରପଶୁ ସମ୍ବର ଏବଂ ରାଷ୍ଟ୍ରୀୟ ପକ୍ଷୀ ଇଣ୍ଡିଆନ୍ ରୋଲର ଓ ରାଷ୍ଟ୍ରପୁଷ୍ପ ଅଶୋକ ଅଟେ। ଓଡ଼ିଶାର ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରତିବର୍ଷ ବହୁ ଲୋକ ଏହି ବାର୍ଷିକ ରଥଯାତ୍ରା ଦେଖିବା ପାଇଁ ଆସନ୍ତି। ଏବଂ ଓଡ଼ିଶାରେ ଥିବା କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ପୁରୀର ଜଗନ୍ନାଥ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଘୋଷଣା କରାଯାଇଅଛି। ଏହି ସହିତ ଏଠାରେ 500 କିଲୋମିଟର ପର୍ଯ୍ୟନ୍ତ ବିଶାଳ ସମୁଦ୍ର ତଟ ରହିଅଛି, ଯେଉଁଠାକୁ ପ୍ରତିବର୍ଷ ବହୁତ ପର୍ଯ୍ୟଟକ ବୁଲି ଆସିଥାନ୍ତି। ଓଡ଼ିଶାର ଚିଲିକା ହ୍ରଦ ଭାରତର ସବୁଠାରୁ ବଡ଼ ଏବଂ ପୁରା ଦୁନିଆର ଦ୍ୱିତୀୟ ଲୁଣି ହ୍ରଦ ରୂପେ ପ୍ରସିଦ୍ଧି ଲାଭ କରିଅଛି। ଏହି ହ୍ରଦ ନିକଟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥାଏ। ହଁ, ରସଗୋଲା ନାଁ ଧରିଲେ ତ ଆପଣଙ୍କ ମନରେ କୋଲକାତା ନାଁ ଆସୁଥିବ, କିନ୍ତୁ ଓଡ଼ିଶାର ଇତିହାସକାରଙ୍କ ଅନୁସାରେ ରସଗୋଲାର ସୃଷ୍ଟି ସର୍ବପ୍ରଥମେ ଓଡ଼ିଶାରେ ହିଁ ହୋଇଥିଲା, ଯାହାକୁ ଜଗନ୍ନାଥ ମନ୍ଦିରରେ ମାତା ଲକ୍ଷ୍ମୀଙ୍କ ନିକଟରେ ପାରମ୍ପରିକ ଅନୁସାରେ ଭୋଗ ଲଗାଯାଉଥିଲା। ଓଡ଼ିଶାର ଇତିହାସ ପ୍ରାୟତଃ 500 ବର୍ଷ ପୁରୁଣା ଅଟେ ଏବଂ ଏହାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ। ଓଡ଼ିଶାର ପ୍ରାୟତଃ 64% ଲୋକ କୃଷକ ଉପରେ ନିର୍ଭର କରନ୍ତି। ଓଡ଼ିଶାର ପ୍ରାୟତଃ 64% ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ ଆଖୁ ଉତ୍ପାଦନରେ ଏହା ଆମର ଭାରତରେ ଅଷ୍ଟମ ସ୍ଥାନରେ ଅବସ୍ଥିତ। ସାକ୍ଷରତା ହାରରେ 19ତମ ସ୍ଥାନରେ ଭାରତରେ ପ୍ରସିଦ୍ଧି ଲାଭ କରିଅଛି ଏବଂ ଏହି ରାଜ୍ୟ ସାକ୍ଷରତା ହାରରେ ଭାରତରେ 19ତମ ସ୍ଥାନରେ ରହିଅଛି। ଏହାର ପ୍ରମୁଖ ବନ୍ଦର ଅନୁସାରେ ଗୋପାଳପୁର ବନ୍ଦର ଅନ୍ୟତମ। ଏବଂ ଏହି ରାଜ୍ୟର ପ୍ରତିବର୍ଷ ପୂଜା ପର୍ବ, ବିଭିନ୍ନ ପୂଜା ପର୍ବ ଆଦି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଦୁର୍ଗା ପୂଜା, ରଥଯାତ୍ରା, ଧନୁଯାତ୍ରା ଏବଂ ମକର ମେଳା ଓ ମାଘ ସପ୍ତମୀ ବଡ଼ ଧୁମଧାମରେ ପାଳନ କରାଯାଏ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା ଭୁବନ ଗ୍ରାମ ଏସିଆ ମହାଦେଶର ସବୁଠାରୁ ବଡ଼ ଗ୍ରାମରେ ପରିଗଣତି କରାଯାଇଥାଏ। ଏବଂ ଏବେ ଯିବା ଓଡ଼ିଶାରେ ଥିବା ଶିଳ୍ପ ଅନୁଷ୍ଠାନ ଉପରେ। ଓଡ଼ିଶାରେ ବହୁଳ ମାତ୍ରାରେ ନ୍ୟାଚୁରାଲ ରିସୋର୍ସ ଭରି ହୋଇଅଛି। ଏଠାରେ ଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡିଆର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ ଅଟେ ଏବଂ ବର୍ତ୍ତମାନ ଓଡ଼ିଶାର ପବ୍ଲିକ୍ ସେକ୍ଟରରେ ବିଲିୟନ୍ସ ଡଲାରର ଷ୍ଟିଲ୍ ଏବଂ ଆଇରନ୍ ପ୍ଲାଣ୍ଟ ବସିବାକୁ ଯାଉଛି ଏବଂ ରିଲାଏନ୍ସ ପାୱାର ୱାର୍ଲଡର ଲାର୍ଜେଷ୍ଟ ପାୱାର ପ୍ଲାଣ୍ଟ 13 ବିଲିୟନର ବସିବାକୁ ଯାଉଛି ଏବଂ ଇଣ୍ଡିଆର 100% ଇନଭେଷ୍ଟମେଣ୍ଟରୁ 12.2% ସେୟାର ଇନଭେଷ୍ଟମେଣ୍ଟ କେବଳ ଓଡ଼ିଶାରୁ ହିଁ ହୋଇଥାଏ। ତ ଆସନ୍ତୁ ଜାଣିବା କିଛି ଫ୍ୟାକ୍ଟ ବିଷୟରେ, ଓଡ଼ିଶାର କିଛି ଫ୍ୟାକ୍ଟ ବିଷୟରେ ଜାଣିବା। ଓଡ଼ିଶାର କିଛି ଫ୍ୟାକ୍ଟ ବିଷୟରେ, ଓଡ଼ିଶାରେ ଥିବା ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ, ଏହାର ନାମକରଣ ଏହା ରଖାଯିବାର କାରଣ କି ଏଠାରେ ବହୁତ ମିସାଇଲ ଆଦି ପରୀକ୍ଷା କରାଯାଇଥାଏ। ଏବଂ ଏଠାରେ ଥିବା ଓଡ଼ିଶାରେ ସମ୍ବଲପୁରରେ ଏମିତି ଏକ ମନ୍ଦିର ଅଛି, ଯେଉଁଟାକି ଟିକେ ତେଢ଼ା ହୋଇଅଛି। ତା ନାମ ହେଉଛି ହୁମା ଟେମ୍ପୁଲ। ହ୍ୟୁମା ଟେମ୍ପୁଲ, ଯାହାକି ଟିକେ ତେଢ଼ା ହେଉଅଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ମୁଁ ପୁଣି ଆସିବି ଆଉ କିଛି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ନମସ୍କାର।